ଲେଣ୍ଡ କରିବା ଏତେ ସହଜ ନୁହଁ, ସେଥିପାଇଁ ଗୋଟେ ଭଲ ମନ ଦରକାର। ଯଦି ଆପଣମାନେ ଉପବାସ କରିଛନ୍ତି, ତାହେଲେ ମୁଁ ଆପଣମାନଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ ବାକ୍ୟ କହିବାକୁ ଚାହୁଁଛି, ଯେଉଁଟାକି ଆପଣମାନଙ୍କୁ ମିଳିବ ମାଥିଉ 6 ପର୍ବର 16 ପଦ ଆଣ୍ଡ 18 ପଦ। ଉପବାସ କରିବା ସମୟରେ କପଟୀମାନଙ୍କ ପରି ବିଶେଷ ବଦନ ହୁଅ ନାହିଁ, କାରଣ ସେମାନେ ଉପବାସ କରୁଅଛନ୍ତି ବୋଲି ଲୋକଙ୍କ ସାକ୍ଷାତରେ ଦେଖାଯିବା ନିମନ୍ତେ ଆପଣା ଆପଣା ମୁଖ ମଳିନ କରନ୍ତି। ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ସେମାନେ ଆପଣା ଆପଣା ପୁରସ୍କାର ପାଇଅଛନ୍ତି। କିନ୍ତୁ ତୁମ୍ଭେ ଉପବାସ କରିବା ସମୟରେ ତୁମ ମସ୍ତକରେ ତୈଳ ଲଗାଇ ଓ ମୁଖ ପ୍ରକ୍ଷାଳନ କର, ଯେପରି ତୁମେ ଉପବାସ କରୁଅଛ ବୋଲି ଲୋକଙ୍କ ସାକ୍ଷାତରେ ଦେଖା ନ ଯାଇ ବରଂ ଗୋପନରେ ଥିବା ତୁମ୍ଭ ପିତାଙ୍କ ସାକ୍ଷାତରେ ଦେଖାଯିବ। ଆଉ ତୁମ୍ଭର ପିତା ଯେ ଗୋପନରେ ଦେଖନ୍ତି, ସେ ତୁମ୍ଭଙ୍କୁ ଫଳ ଦେବେ। Praise the Lord. କେତେ ସୁନ୍ଦର ବାକ୍ୟ। ଆମେନ୍। ଆଶା କରୁଛି ଆପଣମାନେ ଏଇ ବାକ୍ୟଟିକୁ ବୁଝିଥିବେ। Thank you.